ନମସ୍କାର ଦର୍ଶକ ବନ୍ଧୁ, ପିଙ୍କିଲ ଚେର ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ନଡ଼ିଆ ପରଟା। ନଡ଼ିଆ ପରଟା ପାଇଁ ସାମଗ୍ରୀ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଠି ଯାଇକି ଦେଖିପାରିବେ। ନଡ଼ିଆ ପରଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଢ଼େଇ ବସିବା, ସେଥିରେ ଘିଅ ନେବା। ଘିଅ ଯଦି ନାହିଁ ତାହେଲେ ତେଲ ନେବେ, ଯେଉଁଟା ବି ନେଇପାରିବେ। ତାକୁ ଗରମ ହେବାକୁ ଦେବା। ଦେଖନ୍ତୁ ମୁଁ ତେଲ ପକାଇ ଦେଇଛି, ମୁଁ ତେଲ ନେଇଛି। ଚାରିଆଡ଼େ ଖେଳେଇ ଦେବା। ଏଥିରେ ମୁଁ ଗୋଟିଏ ନଡ଼ିଆକୁ କୋରିକି ରଖିଛି, ତାକୁ ପକାଇ ଦେବା। ଦେଖନ୍ତୁ ମୁଁ ନଡ଼ିଆ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏବେ ଏଥିରେ ଚିନି ପକାଇ ପାରିବେ ବା ଗୁଡ଼ ପକାଇ ପାରିବେ, କିନ୍ତୁ ମୁଁ ଟିକେ ଭାଜି ଆସିଲା ପରେ ମୁଁ ଚିନି ପକାଇବି। ଦେଖନ୍ତୁ ଏବେ ଏଥିରେ ମୁଁ ଚିନି ପକାଇବି। ଦେଖନ୍ତୁ ମାନେ ଚାହିଁଲେ ଚିନି ବଦଳେ ଗୁଡ଼ ଦେଇପାରିବେ। ମୁଁ ଚିନି ଦେଇଛି, ୟାକୁ ଭଲ ଭାବରେ ଭାଜିବା। ଆଉ ଟିକେ ପାଣି ଛେଞ୍ଚି ଦେବା, ଯାହାଦ୍ୱାରା କି ନଡ଼ିଆ ପୁରା ଗିଲା ଗିଲା ରହିବ, ଟିକେ ଉଦା ଉଦା ରହିବ, ଯାହାଦ୍ୱାରା କି ଆମକୁ ପରଟା ବେଲିବାରେ ସୁବିଧା ହେବ। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଯାଇଛି ଆମର ନଡ଼ିଆ ପୁରା। ଦେଖନ୍ତୁ କଭଳି ହୋଇଯାଇଛି। ଏବେ ୟାକୁ ଆମେ ପାତ୍ରକୁ କାଢ଼ି ଦେବା। ଆଉ ଯଦି ଆଜିର ରୋଷେଇଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଆସି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ ମୁଁ ଅଟା ଦଳି ଦେଇଛି, ଯେଉଁଭଳି ସବୁବେଳେ ଅଟା ଦଳନ୍ତି ସେମିତିକା ଦଳିଆ, ଏଥିରେ କିଛି ଇଏ ନାହିଁ। ତାୱା ବସାଇ ଦେବା, ତାୱାକୁ ଗରମ ହେବାକୁ ଦେବା। ତାପରେ ଆମେ ପରଟା ବନାଇବା। ଦେଖନ୍ତୁ ଏଇଭଳି ପରଟାକୁ ମଝିରେ ଘାତ କରିଦେବା, ଯାହାଦ୍ୱାରା କି ଆ ମଝିରେ ପୁର ଦେଇକି ଭର୍ତ୍ତି କରିପାରିବା। ଦେଖନ୍ତୁ ମୁଁ ପୁର ଦେଇଦେଇଛି, ଏବେ ୟାକୁ ଗୋଲ ଗୋଲ କରି ଚାରିକୁଡ ଗୋଲ କରିଦେବା। ଦେଖନ୍ତୁ ମୁଁ ଗୋଲ କରିଦେଇଛି, ଅଟା ଲଗାଇକି ଏବେ ବେଲି ଦେବା। ଦେଖନ୍ତୁ ମୁଁ ବେଲି ବି ଦେଇଛି, ତାୱା ଗରମ ହୋଇଯାଇଛି। ଏବେ ଆମେ ତାୱାରେ ପକାଇଦେବା। ଆପଣମାନେ ଚାହିଁଲେ ପତଳା ବି ବେଲି ପାରିବେ, ମୋଟା ବି ବେଲି ପାରିବେ, କିନ୍ତୁ ଆସ୍ତେ ଆସ୍ତେ କରି ବେଲିବେ, ଯେମିତି ବେଲି ହେବ ସେମିତି ବେଲିବେ। ଦେଖନ୍ତୁ ଗୋଟେ ସାଇଡ଼୍ ହୋଇଯାଇଛି, ମୁଁ ଓଲଟେଇ ଦେଇଛି। ଏବେ ଏଥିରେ ଆପଣ ଘିଅ ଦେଇପାରିବେ ବି, ତେଲ ବି ଦେଇପାରିବେ। ମୁଁ ତେଲ ଦେଉଛି, ଦେଖନ୍ତୁ ମୁଁ ତେଲ ଦେଇଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପରଟା। ଭଳି ଆମେ ସବୁ ପରଟାକୁ ସେକିଦେବା। ଦେଖନ୍ତୁ ମୁଁ ଗୋଟେ କରିକି ଦେଖାଇ ଦେଇଛି, ସେଇଭଳି ମୁଁ ସବୁକୁ ସେକିଦେବି। ଦେଖନ୍ତୁ ମୁଁ ସବୁ ପରଟା ସେକିଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ପରଟା। ଥରେ ଏଭଳି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ପିଙ୍କି ରେସିପି ଲାଗୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।